ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପ୍ରସିଦ୍ଧ ପଞ୍ଚପିଢ଼ ଦୋଳମେଳା ଆଜି ଫଗୁ ଦଶମୀରୁ ଆରମ୍ଭ ହୋଇଛି। ଠାକୁରମୁଣ୍ଡା, ଜସିପୁର, ରରୁଆ, ଶ୍ରୁକୁଳି, କରଞ୍ଜିଆରେ ଆଜିଠୁ ଯେଉଁମାନେ ସୁସଜ୍ଜିତ ବିମାନ ଗୁଡ଼ିକରେ ଗାଁରେ ଘର ଘର ବୁଲି ଭୋଗ ଖାଇବେ। କୋଭିଡ କଟକଣା ଯୋଗୁଁ ପ୍ରତ୍ୟେକ ଯେଉଁମାନଙ୍କ ବିମାନ ସହ କେବଳ 10 ଜଣ ରହିବାର ବ୍ୟବସ୍ଥା କରାଯାଇଛି। ତେବେ କରୋନା ପାଇଁ ବିଧି ବ୍ୟବସ୍ଥା ଅନୁଯାୟୀ କେବଳ ଯେଉଁମାନଙ୍କ ମିଳନ ପର୍ବ ଅନୁଷ୍ଠିତ ହେବାର ବ୍ୟବସ୍ଥା ହୋଇଛି।